ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ମୁଁ କ'ଣ ବନଉଛି ସ୍ପେଶାଲ ଲଞ୍ଚରେ ଦେଖିବା। ମୁଁ ଆଗରୁ କେବେ ଭ୍ଲଗ୍ ବନେଇନି, ଏଇଟା ମୋର ଫାଷ୍ଟ ଭ୍ଲଗ୍। ଚାଲନ୍ତୁ, କେମିତି କ'ଣ ହେଉଛି ଦେଖିବା। ସକାଳୁ ଉଠି ଏଠି ମୁଁ ନିତ୍ୟକ୍ରମ ସାରି ପୂଜା କରୁଥିଲି। ପୂଜା କରିସାରିଲା ପରେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ବହୁତ ସୁନ୍ଦର ଲାଗେ, ମନ ପୁରା ପବିତ୍ର ହେଇଯାଏ ପୂଜା କରିସାରିଲା ପରେ। ଏବେ ପୂଜା ମୋର ସରିଯାଇଛି। ଏବେ ଜଷ୍ଟ ମୁଁ ପୂଜା ସାରିକି ଆସିଛି। ତ ପୂଜା ନ କଲା ଯାଏ ମୁଁ ପାଣି ବି ପିଏନି। ତାପରେ ଏବେ ଏଇ ସବୁ ଗଲ ପିଇ ସାରିଲା ପରେ ଯାହା ପ୍ରିପେୟାର କରିବି, ଖାଇବି। ଆଜି ଭାବୁଛି ଲଞ୍ଚରେ ପଖାଳ ଭାତ ବନେଇବି ଆଉ ପଖାଳ ଭାତକୁ ଛାତ ଉପରକୁ ନେଇକି ଯାଇକି ସେଇଠି ପଖାଳ ଖାଇବା ଆଜି। ଚାଲନ୍ତୁ, ଆଜି ଦେଖେଇବି କେମିତି କ'ଣ ଆମେ ପଖାଳ ଖାଉଛୁ ଛାତ ଉପରେ। ଗୋଟେ ଆମର ଭାତ ହେଇଗଲାଣି। ଭାତଟା ଟିକେ ବେଶିକା ନରମ ହେଲା ପରେ ଗଡ଼େଇବି, କାରଣ ପଖାଳ ଭାତ ଖାଇବା ତ ଟିକେ ନରମ ହେଲେ ହିଁ ଭଲ ଲାଗିବ ଖାଇବା ପାଇଁ। ଏପଟେ କଦଳୀ ଭାଜିଛି, କଦଳୀ ବି ଭାଜି ହେଇଗଲାଣି। ଆଉ ଭାବୁଛି ଟିକେ ବଡ଼ି କରିଦେବି। ବଡ଼ି ଚୁରି ଦେଲେ ଭଲ ଲାଗିବ ଖାଇବା ପାଇଁ ପଖାଳରେ। ତ ଏବେ ଏପଟେ ମୁଁ ବାଇଗଣ ପୋଡ଼ୁଛି ଆଉ ବାଇଗଣ ଆଉ ବିଲାତି ପୋଡ଼ିକିନା। ଏପଟେ କୋବି ଭାଜି ହେଇଗଲାଣି ବଢ଼ିଆ ଭାବରେ। ଏଠି ବଢ଼ିଆ ବାଇଗଣ ବି ପୋଡ଼ି ହେଇଗଲାଣି ଆଉ ଟମାଟୋ ବି ପୋଡ଼ା ହେବ। ଏପଟେ ଟମାଟୋ ଅଛି, ଟମାଟୋ ବି ପୋଡ଼ିଦେବା। ଟମାଟୋ ବାଇଗଣ ପୁରା ଚଟନି ହେବ। ଏଇ ଏପଟେ ଟମାଟୋ ପୋଡ଼ିଲାଣି ଆଉ ଏପଟେ ତାର ଚଟନି ବନେଇବା। ପଖାଳ ଭାତ ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, କ'ଣ କ'ଣ ଆଇଟମ୍ ହେଇଛି ଦେଖାଉଛି। ଏଇଠି ରହିଲା ପଖାଳ ଆଉ ଏଇଠି ରହିଛି କୋବି ଭଜା ଆଉ କଦଳୀ ଭଜା। ଏଇଠି ରହିଛି କୋବିର ଗୋଟେ ତାଟିଆ ବସା, କାଲି ବନେଇଥିଲି। ୟାର ରେସିପି ବି ମୋ ଚ୍ୟାନେଲରେ ମିଳିଯିବ। ଏଇଠି ରହିଲା ବଡ଼ି ଚୁରା, ତାକୁ ଗୋଳା ହେଇନି, ଛାତ ଉପରେ ନେଲା ପରେ ଗୋଳା ହେବ। ଏଇଠି ରହିଲା ପୋଡ଼ାପୋଡ଼ି ସବୁ ଦଳା ଆଉ ଏଇଟା ରହିଲା ସାଲାଡ଼। ତ ରହିଗଲା ଏତିକି ଆଇଟମ୍, ଆଉ ଅଛି ଦେଖେଇବା ଉପରେ। ସୋ ଏଠି ଆମର ପଖାଳ ଭାତ ରେଡ଼ି ହେଇଗଲାଣି। କେତେ ସବୁ ଆଇଟମ୍ ହେଇଛି ଦେଖନ୍ତୁ। ଖରାଟା କେମିତି ହେଇଛି, ଏମିତି ଖରାରେ ବସିକି ନା ଖାଇବା। ଏପଟେ ମାଛ ଭଜା, ଏତେ ସବୁ ଆଇଟମ୍। ଆଜି ଖରାରେ ପଖାଳ ଖିଆ ହେବ ଛାତ ଉପରେ। ଏପଟେ ଗଛ ଲାଗିଛି। ସମସ୍ତେ ଆସିଯାଇଛୁ, ଏବେ ବସିକିନା ଖାଇବା। ଏତେ ସବୁ ଆଇଟମ୍, ଖ୍ରୀଷ୍ଟମାସ ସ୍ପେଶାଲ ସବୁ ଆଇଟମ୍। ଆଉ କିଛି ଆଇଟମ୍ ଆଉ ବାକି ନାହିଁ, ସବୁ ଆଇଟମ୍ ଅଛି। ଏପଟେ ରେଡ଼ି, ସେପଟେ ଆସନ ପଡ଼ିଗଲା। ଏବେ ବସିବା। ଯା ମାମା, ବସିବୁ, ଯା ଯା, ବସ ବସ, ସମସ୍ତେ ବସ। ଆସ ଖାଇବା ସବୁ, ସମସ୍ତେ ଆସନ୍ତୁ ଖାଇବା। ଆମ ପଖାଳ ଭାତ କେତେ ସବୁ ଆଇଟମ୍ ହେଇଛି ଦେଖେଇ ଟିକେ। ହଁ, ଏମିତି ଶୀତୁଆ ଶୀତୁଆ ପାଗରେ ପଖାଳ ଖାଇବାର ମଜା କିଛି ଅଲଗା। ସେଟା ବି ପୁଣି ଛାତ ଉପରେ। ଏମିତି ଟିକେ ଟିକେ ଖରା ହେଉଛି ଆଉ ସେଇ ଭିତରେ ଏତେ ସବୁ ଆଇଟମ୍ ଆଉ ପଖାଳ ଭାତ, ୱାଓ, ବହୁତ ଟେଷ୍ଟି। ଏପଟେ ଆମେ ସମସ୍ତେ ବସିଥିଲୁ ଖାଇବା ପାଇଁ। ମାମା ତାର ମାଛ ଭଜା ଦେଉନି। ସେ କହୁଛି, ମୁଁ ସବୁ ଖାଇବି ଆଉ ମୁଁ ଦେବିନି କାହାକୁ ବି। ସେ ତାର ଗୋଟେ ଧରିକି ଖାଉଛି। ସମସ୍ତେ ଏଠି ବସିଯାଇଛୁ ଖାଇବା ପାଇଁ। ଦେଖନ୍ତୁ, ପଖାଳ ଖାଇବାଟା ବହୁତ ଭଲ ଲାଗୁଛି ଆକ୍ଚୁଆଲିରେ। ଆମେ ଆଉ ଆମ ପଡ଼ୋଶୀ ଭାଉଜ ଘର ସମସ୍ତେ ବସିଛୁ ଏଇଠି ଖାଇବା ପାଇଁ। କେତେ ସବୁ ଆଇଟମ୍ ହେଇଛି ଆଉ ବହୁତ ବଢ଼ିଆ ଲାଗୁଥିଲା ଖରାଟାରେ ଖାଇବା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଭ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।